ଭୁଲ ରୋଷେଇ ଘର ନିର୍ମାଣରେ ମହାଦୁର୍ନୀତି। ଏମିତି ଏକ ନଗ୍ନ ଚିତ୍ର ସାମ୍ନାକୁ ଆସୁଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମିଛାଙ୍ଗା ନୂଆପଡ଼ା ପ୍ରାଥମିକ ବିଦ୍ୟାଳୟର ରୋଷେଇ ଘର ନିର୍ମାଣ କାର୍ଯ୍ୟକୁ ନେଇ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ 3 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଥିବା ଏହି ରୋଷେଇ ଘର କେମିତି ବିନା ପିଲରରେ ନିର୍ମାଣ ହେଉଛି ଭଲ ଭାବରେ ଦେଖନ୍ତୁ। ଏବଂ ଯେଉଁ କାନ୍ଥ ମଧ୍ୟ ହେଉଛି ତାହା ବି ବହୁତ ପୁରୁଣା। ପାଚେରୀ ଉପରେ କିଛି ଇଟା ଯୋଡ଼ାଯାଉଛି ଏବଂ ଅନ୍ୟପଟେ ସେହି ପାଚେରୀକୁ ନେଇ ପୁରୁଣା ସ୍କୁଲ ବିଲ୍ଡିଂର କାନ୍ଥରେ ଯୋଡ଼ାଯାଉଛି। ତେବେ ଏହି ନିର୍ମାଣ କାର୍ଯ୍ୟକୁ ନେଇ ବିଭାଗୀୟ ଯନ୍ତ୍ରୀ ବିଭୁପ୍ରସାଦ ମିଶ୍ରଙ୍କୁ ପଚାରିବାରୁ ସେ ବିଡିଓଙ୍କ ଆଳ ଦେଖାଇ ସ୍କୁଲର ଶୌଚାଳୟ ଓ ରୋଷେଇ ଘର ନିର୍ମାଣ କରିବା ପାଇଁ ସାର୍ ଅର୍ଡର୍ ଦେଇଛନ୍ତି ବୋଲି ପ୍ରତିକ୍ରିୟା ରଖିଥିଲେ। ତେବେ ସୂଚନା ଫଳକରେ କେମିତି 3 ଲକ୍ଷ ଟଙ୍କାରେ କେବଳ ରୋଷେଇ ଘର ନିର୍ମାଣ ପାଇଁ ଲେଖାଯାଇଛି ତାହାର ସେ ସ୍ପଷ୍ଟୀକରଣ ଭଲ ଭାବରେ ଦେଇପାରିନାହାନ୍ତି। ଏଣୁ ଏ କାର୍ଯ୍ୟର ଏଷ୍ଟିମେଟ୍ କପି ଦିଅନ୍ତୁ ବୋଲି ବିଡିଓ ଦେବାଶିଷ କରଙ୍କୁ ମାଗିବାରୁ ସେ ହଡ଼ବଡ଼ି ଯାଇ ଏଷ୍ଟିମେଟ୍ ଏପର୍ଯ୍ୟନ୍ତ ହୋଇନି, କ୍ୟାସ୍ବୁକ୍କୁ କରେକ୍ସନ୍ କରିଦେବା, ସୂଚନା ଫଳକ ମଧ୍ୟ ସଂଶୋଧନ କରିଦେବା ବୋଲି ଉତ୍ତର ରଖିଥିଲେ। ତେବେ ଏ କେମିତିକା ଟ୍ରାନ୍ସପରେନ୍ସି, ବିନା ଏଷ୍ଟିମେଟ୍ରେ ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲୁଛି ଓ ମନ ଇଚ୍ଛା ଜୁନାଗଡ଼ ବ୍ଲକ ପ୍ରଶାସନ ସୂଚନା ଫଳକକୁ ଅଦଳ ବଦଳ କରିପାରୁଛି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଯତ୍ନବାନ ହେବା ପାଇଁ ସାଧାରଣରେ ଦାବି ହେଉଛି। ଜୁନାଗଡ଼ରୁ ଉଗ୍ରସେନ କନ୍ଧପାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।